ନମସ୍କାର ସମସ୍ତଙ୍କୁ, ସାରସ୍ୱତ ପ୍ରଣାମ। ବେଶରୁ ଠଉରାଅ ନା ହୃଦୟ, ବେଶର ଆଢ଼ୁଆଳରେ ପାଚୁଥାଏ ଘା, ତଥାପି ପଢ଼ୁଥାଏ ମୁଁ ମଞ୍ଚରେ କବିତା। ସତରେ କବି ତା ନିଜ ଜୀବନର ସମସ୍ତ ଯନ୍ତ୍ରଣାକୁ ଛାତିରେ ଚାପି ଲେଖିଚାଲେ ସମାଜ ପାଇଁ ଅନେକ କବିତା। ଆସନ୍ତୁ ଶୁଣିବା ସେମିତି ଏକ କବିର ଭାବନାକୁ ନେଇ କବିତା। କବିତାର ଶିରୋନାମା ମୌସୁମୀ ଆସିଛି ବୋଲି। ମୌସୁମୀ ଫେରାର ଆର ସନରୁ ପଞ୍ଚୁଆ ପ୍ରଧାନର ଝିଅ କଲେଜ ଗଲା ପରି। ବିଲମୁଣ୍ଡେ ଅନେଇ ବୋଇଛି, ବିଲମୁଣ୍ଡେ ଅନେଇ ବୋଇଛି, ଟଙ୍କାକିଆ ଚାଉଳରେ ମରିଲାଣି ଭୋକ ଆଉ ସ୍ୱପ୍ନ। ଏସନ ଖବର ମିଳିଛି, ଏସନ ଖବର ମିଳିଛି, ପହଞ୍ଚିଲାଣି କେରଳ ଉପକୂଳ। ବାଢ଼ିଥିଲା ହିଡ଼ ମୁଣ୍ଡେ ପଖାଳ ସାଙ୍ଗେ କଞ୍ଚା ଲଙ୍କା ଲୁଣ, ବୁଣିଥିଲା କେଇ ମୁଠା ଆଶାର ବିହନ କମାର ଶାଳରୁ ଲଙ୍ଗଳର ଫାଳ ପଜେଇଲା ପରେ। କମାର ଶାଳରୁ ଲଙ୍ଗଳର ଫାଳ ପଜେଇଲା ପରେ। ଆକାଶର କଳା, ଆକାଶର କଳା, ଧୀରେ ଧୀରେ ଘଟିଗଲା ଜୀବନଟା ସାରା। ଚାରିଆଡ଼େ ଚର୍ଚ୍ଚା, ବିଚରା ପଞ୍ଚୁଆ ଭାଗ୍ୟରେ ଥିଲା କାଡ଼େ ଏତେ ବର୍ଷା, ବିଚରା ପଞ୍ଚୁଆ ଭାଗ୍ୟରେ ଥିଲା କୁଆଡ଼େ ଏତେ ବର୍ଷା। ନିର୍ବାଚନ ଆଗ ଦିନ ରାତି ପରି ଅପତ୍ତି ଦାଦିର ବଢ଼ିଗଲା ଦର, ଦାଣ୍ଡରେ ତା ବଡ଼ ବଡ଼ିଆଙ୍କ ଭିଡ଼, କିଏ ସେ ମାପୁଥିଲା ଉଜୁଡ଼ା ଜମିର କୋହ, କିଏ ସେ ମାପୁଥିଲା ଉଜୁଡ଼ା ଜମିର କୋହ, ଗାଁ ଶେଷ ବର ଗଛ ଓହଳରେ ଝରୁଥିଲା କାହାର ସେ ଆଖି ଲୁହ, ଝରୁଥିଲା କାହାର ସେ ଆଖି ଲୁହ।